ଏ ପିଲା ମାନେ ତମର ଏମଆଇଏଲ ଥି ସାହିତ୍ୟ ଥି ଏତେ କମ୍ ମାର୍କ କେନ୍ତା ଆଉଛେ ବୋ? ଆମେ ହେ କ'ଣ ମଣ କିଛି ବୁଝିନି ପାରୁ ଆଜ୍ଞା, କେନ୍ତା ବୁଝିନି ପାର? ଏଇଟା ତ ମାତୃଭାଷା ଏ ତମର, ବୁଝୁ ତ ନି ବୁଝୁ ଆର୍ କାଣା? ଏନ୍ତା ଯଦି କର୍ବ ବେଲେ ମେଟ୍ରିକ୍ କ୍ଲାସ୍ କେନ୍ତା କରି ପାସ୍ କର୍ବ ବୋ? କଲେଜ କେନ୍ତା କରି ପଢ଼ିଯିବ? ଆମର୍ ସମ୍ବଲପୁରୀ ଭାଷା ଦି ପଢ଼ାତ ବୋଲେ 100 ରୁ 101 ମାର୍କ ଆନି ପକାତୁ ଆମେ, ହେତେ ଭଲ୍ କରି ପଢ଼ୁଛେ ଆଉ କେନ୍ତା ମାର୍କ ନି ଆଇବାର୍? ତୋର୍ ପଢ଼ାତି ଇଣ୍ଟରେଷ୍ଟ ନାଇଁନ କେ ତମର୍ ବୋ? ତମେ ଯେନ୍ ୱାର୍ଡ଼ ମାନେ କହେସ ଆଜ୍ଞା, ଭୁଜଙ୍ଗ, ବୋଉ, ବିଲ, ବାଡ଼ି, ଇଟା ଆମର୍ ମୋର୍ ମୁଡ଼୍କେ କିଛି ନି ଢୁକେ ଜାଣିଛ ଆଜ୍ଞା, ପୁରା କନଫ୍ୟୁଜ୍ ହେଇଯାଏସି। ଇଟା କାଁ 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 ଭାଷା ଯେ, ଇଟା ତାମିଲନାଡ଼ୁର ଭାଷା ବୋଲି ଲାଗ୍ସି ମତେ। ଆମର୍ ସମ୍ବଲପୁରୀ ଭାଷାନୁ ମଧୁରାର କାଁ ଭାଷା ଅଛେ ଆଜ୍ଞା? ମୋର ମାତୃଭାଷା ହଉଛେ ସମ୍ବଲପୁରୀ ଭାଷା, କୁଶଲି ଭାଷା। ତମେ ସାହିତ୍ୟ ପଢ଼ାଲା ବେଲେ ଆଜ୍ଞା କାଁ କାଣା କହେସ ଯେ, ଇ କାନେ ଶୁଣିଲେ ଆରେ କାନେ ପଲେଇ ଯାଏସି ଆଜ୍ଞା, କିଛି ବୁଝି ନି ହୁଏ। ହେ ରଘୁଆ କେନ୍ତା 100 ରୁ 80 ମାର୍କ ଆନୁଛେ, ତୁ କେନ୍ତା ନି ଆନିପାରୁ? କାଁ ପ୍ରୋବ୍ଲେମ୍ ଅଛେ ତୋର? ହଁ କାଁ ପ୍ରୋବ୍ଲେମ୍ ଅଛେ ମୋତେ କହ ତ। ହେ ରଘୁଆର ମା ତ ଇନ ଗ୍ରାମ ସେବିକା ହେଇଛି ଆଜ୍ଞା, କଟକ ନୁ ଆସିକରି, ଆର୍ ତାର୍ ପୁଅ ଇନ ପଢ଼ୁଛି ବେଲେ ହେ ସବୁ କଟକିଆ ଭାଷା ବୁଝି ଜାନ୍ସି, ହେତିର୍ ଲାଗି ଜାନ୍ସି। ଆମର୍ ଧାନ ଗୁରସ୍ ନି ଖୋଉଥେଇ ଯେ, ମୋର ବାପା ରଘୁଆର ମାନକେ ଗଲେ ଆର୍ କହିଲେ ଗୁରସ୍ ନି ଖାଇବାର ବୋଇଲେ ଯେ, ସେ ବୁଝିନି ପାରିଲା ରଘୁଆର ମା। ସେ କେନ୍ତା ବୁଝିନି ପାରିଲା ବୋ? ଭଲ୍ କରି ବୁଝେଇଟା ବୋଲେ ସିନା ତୋର ବୁଆବୋ, ହେତିର୍ ଲାଗି ବୁଝିନି ପାରିଥିବା। ଗୁରସ୍ ବୋଲେ ଯେ ବୁଝିନି ପାରବାର ଆଜ୍ଞା, ଆମର ଇନ୍କେ ଆସିକରି ସେ ଚାକିରି କରୁଛି। ତମେ କେନ୍ତା ସମ୍ବଲପୁରୀ ଟିକେ କହେସ ଯେ, ମୁଇଁ ଆକା ବହୁତ ହେଇଯାଉଛେ ଆଜ୍ଞା, ପିଲ୍ହେଇ ପେନ୍ ବୋଲେ କାଣା ଜାଣିପାରବ କେ ଆଜ୍ଞା, କହୁନ୍ ତ ଟିକେ ମତେ। ତୁଇ ତ ମତେ ପ୍ରଶ୍ନ ପଚାରି ବସିଲୁନୁ ବୋ, ପିଲ୍ହେଇ ପେନ୍ କାଣା ମୁଇଁ ନି ଜାନି, ପେନ୍ ବୋଲେ ବି ନି ଜାନି ମୁଇଁ। ତମର ଭାଷା ମୁଇଁ କିଛି ବୁଝିନି ପାରେ ବୋ, ହେଲେ ମୋର ଭାଷା ତମେ ବୁଝିପାରସ, ଆକା ବହୁତ କଥା।